ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଗୋଟେ ଭଲ ଷ୍ଟୋରି ଗୋଟେ କହିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମଣିଷକୁ ଟେନସନ ଖାଇଥାଏ। ଗୋଟେ ଦିନ ରାଜା ନିଜ ହାତୀ ଉପରେ ବସି ବୁଲିବାକୁ ଯାଉଥିଲେ। ସେଇ ରାସ୍ତାରେ ଗୋଟିଏ ଭିକାରୀ ବସି ଭିକ ମାଗୁଥାଏ। ତା ସାମ୍ନାରେ ରଖିଥିବା ଗୋଟିଏ ପାତ୍ରକୁ ହାତୀ ତା ପାଦରେ ମାଡ଼ିଦେଲା। ଭିକାରୀଟି ରାଗିଯାଇ ହାତୀର ପଛପଟୁ ଲାଞ୍ଜକୁ ଟାଣି ରଖିଲା। ହାତୀଟି ଗୋଟିଏ ପାଦ ବି ଆଗକୁ ଯାଇପାରିଲା ନାହିଁ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ, ଗୋଟିଏ ଭିକାରୀର ଏତେ ତାକତ! ସେ ଭିକାରୀକୁ ସଙ୍ଗେ ସଙ୍ଗେ କହିଲେ, "ତମ ଜାଗା ଏଠି ନୁହେଁ। ତମେ ମୋ ସହିତ ଚାଲ, ମୋ ପାଖରେ ରହିବ। କେବଳ ସମୟ ଅନୁସାରରେ ରାତିରେ ଉଠି ମନ୍ଦିରରେ ଆଳତି କରିବ।" ସେ ଗଲା, ସେଠି ରହିଲା। ବର୍ଷେ ପରେ ବାହାର ରାଜ୍ୟରୁ ଆଉ ଜଣେ ରାଜା ଆସିଥିଲେ। ତାଙ୍କୁ ଏଇ ରାଜା କହିଲେ, "ଆମ ରାଜ୍ୟରେ ଭିକାରୀର ଏମିତି ତାକତ, ସେ ଗୋଟିଏ ହାତୀର ଲାଞ୍ଜକୁ ଧରି ଅଟକାଇ ଦିଏ।" ଏହା ଶୁଣି ତାଙ୍କୁ ଦେଖିବାକୁ ଆସିଥିବା ରାଜା କହିଲେ, ସଙ୍ଗେ ସଙ୍ଗେ ତାକୁ ଡାକିଲେ ଆଉ ହାତୀକୁ ଅଟକେଇବା ପାଇଁ ପରାମର୍ଶ ଦେଲେ। କିନ୍ତୁ ଏବେ ଲୋକଟିକୁ ହାତୀ ଘୋଷାଡ଼ି ନେଇଗଲା। ଏହା ଦେଖି ରାଜା କହିଲେ, "ଯେତେବେଳେ ଭିକାରୀ ଥିଲୁ, ଖାଇବା ପାଇଁ ପାଉନଥିଲୁ, ଏତେ ତାକତ। ଏବେ ରାଜଉଆସରେ ରହି ଭଲ ଖାଦ୍ୟ ଖାଇ ହେଲେ ମଧ୍ୟ ତାକତ ନାହିଁ କାହିଁକି?" ଭିକାରୀର ଉତ୍ତର ଆସିଲା, "ସେତେବେଳେ ମୁଁ କିଛି ବି ଟେନସନରେ ରହୁନଥିଲି। ଯେତେବେଳେ ଯାହା ମିଳେ, ଶାନ୍ତିରେ ଖାଇ ଶୋଇ ପଡୁଥିଲି। ହେଲେ ଏବେ ରାତିରେ ଠିକ ସେ ଶୋଇପାରୁନି। ରାତିରେ ଉଠିବି, ଆଳତି କରିବି, ନହେଲେ ଆପଣ ମତେ ଶାସ୍ତି ଦେବେ। ଏହା ଭାବି ଭାବି ମୋ ନିଦ ହଜି ଯାଇଛି, ଯାହା ଫଳରେ ମୋର ଆଉ ତାକତ ନାହିଁ।" ଠିକ ଆଜିକା ସମୟରେ ସମସ୍ତେ ଟେନସନ ନେଇ ବେଡକୁ ଯାଉଛନ୍ତି ଆଉ ସବୁ ରୋଗକୁ ନିମନ୍ତ୍ରଣ କରୁଛନ୍ତି, ଯୋଉଟା କି ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଟେନସନ ସମସ୍ୟାର ସମାଧାନ ହୋଇନଥାଏ। ଆଉ ସାଙ୍ଗମାନେ, ଏ ଷ୍ଟୋରିଟା ଶୁଣି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିଦେବେ। ଜୟ ଜଗନ୍ନାଥ।